ଆସନ୍ତା ବର୍ଷ ଜାନୁଆରୀ 8ରୁ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ ଏବଂ ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଭାଷଣ ରଖୁଛନ୍ତି। ସିଧାସଳଖ ନେଇଯାଉଛୁ ସେଟାକୁ। ଆୟୋଜନ କରିବା ପାଇଁ ରାଜ୍ୟ ସରକାରକୁ ସେ ଆମକୁ ପ୍ରସ୍ତାବ ଦେଇଥିଲେ ଏବଂ ଏ ପ୍ରସ୍ତାବଟିକୁ ମୁଁ ତାକୁ ଗ୍ରହଣ କଲି ଏବଂ ଏହା ଆସନ୍ତା ଜାନୁଆରୀ ମାସ 8, 9, 10 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନରେ ଏ କାର୍ଯ୍ୟକ୍ରମ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ହେବା ପାଇଁ ଯାଉଅଛି ଏବଂ ଭୁବନେଶ୍ୱର ହେବାର ମଧ୍ୟ ଏ ସମ୍ମିଳନୀ ଯୋଗ୍ୟ ଅଛି, ଏଇଥିପାଇଁ ଯେ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଏହାର ଐତିହ୍ୟ, ସଂସ୍କୃତି ଅତି ପୁରାତନ ଏବଂ ଏ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ପ୍ରସ୍ତୁତି ହେଉଛନ୍ତି। ଆଉ ସେଇଥିପାଇଁ ତାହାର ଆଜି ଯେଉଁ ପ୍ରତିନିଧିମାନେ ସାରା ବିଶ୍ୱରୁ ଭାରତକୁ ସାରା ବିଶ୍ୱରୁ ସେମାନେ ଯେଉଁ ଓଡ଼ିଶାକୁ ଆସିବେ ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ, ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ଓଡ଼ିଆ ସଂସ୍କୃତି ଐତିହ୍ୟ ସହିତ ସେମାନେ ଯୋଡ଼ି ହେବେ। ଆଉ ସେଥିପାଇଁ ଆଜି ତାହାର ୱେବସାଇଟ୍ ଆଜି ଉନ୍ମୋଚନ କରାଯାଇଛି। ସେଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଜୀ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିଜୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ସେଥିରେ ଏଭଳି ଏକ ସୁଯୋଗ ଯେହେତୁ ନିଶ୍ଚିତ ଭାବରେ ଆଜି ରାଜ୍ୟ ସରକାର ପାଇଛନ୍ତି, ନୂଆ ସରକାର ଆସିଲା ପରେ ସାରା ବିଶ୍ୱସ୍ତରୀୟ ଏ ସମ୍ମିଳନୀରେ କିଭଳି ଭାବରେ ଆମେ ତାହାର ଅତିଥି ଚର୍ଚ୍ଚା କରାଯିବ, ଅତିଥି ଦେବ ଭବ, ଏବଂ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟାପକ ପ୍ରସ୍ତୁତି ଆମେ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିବା ପାଇଁ ସେଥିପାଇଁ କେଉଁ ଜାଗାରେ ହେବ, ସେଥିପାଇଁ ତାର ସ୍ଥାନ, ପରିବହନ କେମିତି ହେଇପାରିବ, ଆବାସ କେମିତି ରହିପାରିବେ, କେଉଁଠି ଆସିଲେ ସମସ୍ତେ ରହିବେ, ତାର ସୁରକ୍ଷା ପ୍ରୋଟୋକଲ ଏବଂ କିଭଳି ଭାବରେ ସେଥିପାଇଁ ପ୍ରଦର୍ଶନୀ, ମିଡ଼ିଆ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଉତ୍ସବ କେମିତି ଭାବରେ କରାଯିବ, ସେଥିପାଇଁ ଏହାକୁ ବ୍ୟାପକ ଭାବରେ ବୈଠକ ଏବଂ ଯୋଜନା କରିକରି ଏ କାର୍ଯ୍ୟକ୍ରମକୁ ଏହା କରାଯାଉଛି। ଆପଣ ଜାଣିଥିବେ, ଆମ ଐତିହ୍ୟ ଏବଂ ସଂସ୍କୃତି ଏବଂ ବିଭିନ୍ନ ପରମ୍ପରାଗତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ମଧ୍ୟ ଭୁବନେଶ୍ୱରରେ କରାଯାଇଥାଏ। ଯେମିତି ରାଜାରାଣୀ ସଙ୍ଗୀତ ମହୋତ୍ସବ, ଆପଣଙ୍କର ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ, ତା ସହିତ ମଧ୍ୟ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟ ମହୋତ୍ସବ, ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଡିସେମ୍ବର ମାସରେ, ଜାନୁଆରୀ ମାସରେ, ଫେବୃଆରୀ ମାସ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସରେ ବି ବେଳେବେଳେ କରାଯାଏ। ଯେହେତୁ ଏତେ ବଡ଼ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆମେ କରୁଛନ୍ତି, ଆଉ ସେଥିପାଇଁ ସେ କାର୍ଯ୍ୟକ୍ରମକୁ ସବୁ ସେଇ ସମୟରେ, ଅର୍ଥାତ୍ ଜାନୁଆରୀ ମାସ 8, 9, 10 ତାରିଖ ସେ ପାଖାପାଖି ସମୟରେ ଏ ସମସ୍ତ ପ୍ରକାରର ଫେଷ୍ଟିଭାଲ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆସିବେ, ପ୍ରତିନିଧି ଏବଂ ଡେଲିଗେଟ୍ସ ଆସିବେ, ସମସ୍ତେ ସେମାନେ କାର୍ଯ୍ୟକ୍ରମରେ ରହିବା ସହିତ ବିଭିନ୍ନ ଏ ମହୋତ୍ସବ କାର୍ଯ୍ୟକ୍ରମକୁ ଯାଇକରି ବୁଲି ଆସିବେ, ଯେଉଁଥିରେ କି ଓଡ଼ିଶାର ଆମର ବିଭିନ୍ନ ପ୍ରକାରର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇବେ ଏବଂ ଆମର ଏଇ କାର୍ଯ୍ୟକ୍ରମ ମଧ୍ୟ ସାରା ବିଶ୍ୱ ଦରବାରକୁ ଚାଲିଯିବ। ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଆମ ପାଇଁ ଗୋଟିଏ ସୌଭାଗ୍ୟର କଥା ଅଛି ଏବଂ ସେଥିପାଇଁ ମଧ୍ୟ ଆମେ କିଭଳି ଭାବରେ ସଫଳ ହେଇପାରିବୁ, ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଗୁରୁତ୍ୱର ସହ ନେଇଛୁ। ତା ଭିତରୁ ଆହୁରି ଅଧିକ ଆକର୍ଷଣ କରିବା ପାଇଁ ମଧ୍ୟ ଆମର ସମୟରେ ଶୀତ ଦିନରେ ଆମର ଫ୍ଲାୱାର ଶୋ ମଧ୍ୟ ହୁଏ। ସେଥିରେ କିଭଳି ଭାବରେ ଆମେ ସାରା ଫ୍ଲାୱାର ଶୋକୁ କେମିତି ଭାବରେ ପ୍ରଦର୍ଶନ କରିପାରିବୁ, ଆମର ଫୁଡ୍ ଫେଷ୍ଟିଭାଲ ହୁଏ, ସେ ଫୁଡ୍ ଫେଷ୍ଟିଭାଲ ମଧ୍ୟ କିଭଳି ଭାବରେ ଆମେ ସେ ସମୟରେ ଆମେ ଭୁବନେଶ୍ୱର ଆୟୋଜନ କରିବୁ। ସମସ୍ତ ପ୍ରକାରର ଆମ ଓଡ଼ିଶାର ଖାଦ୍ୟ, ଭାରତର ଖାଦ୍ୟ, ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେଉଁ ମହୋତ୍ସବରେ ଯେଉଁ ଟ୍ରୁପ୍ ସବୁ ଆସିବେ, ଖାଲି ଓଡ଼ିଶାର ନୁହଁ, ତା ସହିତ ଭାରତବର୍ଷର ବିଭିନ୍ନ ରାଜ୍ୟର ଟ୍ରୁପ୍ ସବୁ ଆସିବେ। ସେମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ, ନୃତ୍ୟ ପରିବେଷଣ କରିବା ସହିତ ମଧ୍ୟ ଯେଉଁଟା ଆମର ରହିଛି ଟ୍ରାଡିସନ୍ ଟ୍ରାଇବାଲ ମାନଙ୍କର, ତାହା ମଧ୍ୟ ଏଠି ଆସିକି ତାର ପ୍ରଦର୍ଶନ କରାଯିବ, ଯାହାଫଳରେ କି ସାରା ବିଶ୍ୱବାସୀ ଏବଂ ପ୍ରବାସୀ ଭାରତୀୟମାନେ ସମସ୍ତେ ଏ କଥାକୁ ଦେଖିବେ, ଉପଭୋଗ କରିବେ। ସେମାନେ ସେଥିପାଇଁ ଆଜି ଯେଉଁ ୱେବସାଇଟ୍ ଖୋଲାଗଲା, ସେମାନେ ସେଥିପାଇଁ ରହିବାର ବ୍ୟବସ୍ଥା, ଗମନାଗମନ, ତା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ତାକୁ ବ୍ୟାପକ ଭାବରେ ଏହାକୁ କରାଯାଉଛି। ଏଣୁ ବାସ୍ତବିକ ଏ କାର୍ଯ୍ୟକ୍ରମ ଆମେ ଏଭଳି ଭାବରେ କରିବା ପାଇଁ ଯାଉଛୁ ଏବଂ ନିଶ୍ଚିତ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଯେଉଁ ପ୍ରତିନିଧିମାନେ ଏଥିରେ ଯୋଗ ଦେବେ, ସେମାନେ ଏକ ସ୍ମରଣୀୟ ଅନୁଭୂତି ମଧ୍ୟ ପାଇବେ ଯେ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏବଂ ନିଶ୍ଚିତ ଭାବରେ ଇଏ ପ୍ରଚାର ପ୍ରସାର ହେଇଯିବ, ଯାହାଦ୍ୱାରା କି ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଭାରତବର୍ଷରେ ନୁହେଁ, ବିଶ୍ୱରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସ୍ଥାନ ପାଇବ। ସେ ପ୍ରକାରର ବାତାବରଣ କରିବା ପାଇଁ ଆମେ ଲାଗିଛୁ, ନିଶ୍ଚିତ ଭାବରେ ସଫଳ ହେବୁ। ଏଣୁ ଆଜି ଏହାର ଯେଉଁ ଆମେ ୱେବସାଇଟ୍ ଆଜି ଉନ୍ମୋଚନ କଲୁ, ତାହା ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଭିସି ମାଧ୍ୟମରେ ଆମ୍ବାସିଙ୍କ ଜରିଆରେ ସାରା ବିଶ୍ୱର ପାଖାପାଖି ଆପଣଙ୍କର 100 ପାଖାପାଖି ରାଷ୍ଟ୍ରର ଆମ୍ବାସିଙ୍କ ଜରିଆରେ ସେମାନେ ଭିସିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତେ ସେଥିରେ ବହୁତ ଖୁସି ଅଛନ୍ତି, ଯାହାକି ଏ କାର୍ଯ୍ୟକ୍ରମ ସଫଳ ନିଶ୍ଚିତ ଭାବରେ ହେବା। ଏଟା ଓଡ଼ିଶା ପାଇଁ ପ୍ରଥମ ଥର ହେଉଛି ଏବଂ ଆମ ସମସ୍ତଙ୍କର ପାଇଁ ଇଏ ଗର୍ବ ଏବଂ ଗୌରବ ଏବଂ ଏକ ଇତିହାସ ରଚିବ। ଏହା ନିଶ୍ଚିତ ଭାବରେ ହେଇପାରିବ, ମୁଁ ଆଶା କରୁଛି।